ରାଜ୍ୟରେ ପିଏମ୍ ଆବାସରେ ମହାଦୁର୍ନୀତି ଅଭିଯୋଗ ପାତର ଅନ୍ତର ନୀତି ବିରୋଧରେ ଆସନ୍ତାକାଲିଠୁ ପଶ୍ଚିମ ଓଡ଼ିଶାରେ ଗଡ଼ିଯିବ ବିଜେପି। ସମ୍ବଲପୁରରେ ଉତ୍ତରାଞ୍ଚଳ ଆରଡିସି ଅଫିସ୍ ଘେରିବ ଦଳ। ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଦିଆଯିବ ଦାବିପତ୍ର। ତେବେ କିଛିଦିନ ତଳେ କେନ୍ଦ୍ରୀୟ ଟିମ୍ର ରିପୋର୍ଟରୁ ସ୍ପଷ୍ଟ ହୋଇଥିଲା ରାଜ୍ୟରେ କେମିତି ଚାଲିଛି ଆବାସ ଯୋଜନା। ରିପୋର୍ଟ ଆଧାରରେ ଆବାସ ଯୋଜନାରେ ପ୍ରାୟ 1000 କୋଟି ଟଙ୍କାର ଘୋଟାଲା କଥା ସାମ୍ନାକୁ ଆଣିଥିଲା ବିଜେପି। ଖାସ୍ କରି ଆବାସ ଦୁର୍ନୀତିରେ ତଦନ୍ତ କରିବାକୁ ଆସିଥିବା କେନ୍ଦ୍ରୀୟ ଟିମ୍ର ତଦନ୍ତ ଓ ଦସ୍ତାବିଜ ଆବାସ ଦୁର୍ନୀତିର ମହାଲୁଟ ଉପରୁ ପରଦା ହଟାଇଛି। ଆଉ ପଦାରେ ପଡ଼ିଛି ରାଜ୍ୟ ସରକାରଙ୍କ ପକ୍କା ଘର ବାହାସପତ୍ର କୁମର। ତେବେ ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ସମ୍ବଲପୁରର ଆମ ପ୍ରତିନିଧି ମଳୟ ଭୋଇ ଯୋଡ଼ି ହୋଇଛନ୍ତି। ମଳୟ, ବର୍ତ୍ତମାନ ପଶ୍ଚିମ ଓଡ଼ିଶାରେ ବିଜେପି ଆନ୍ଦୋଳନ କରିବା ପାଇଁ ଯାଉଛି, ବିକ୍ଷୋଭ କରିବା ପାଇଁ ଯାଉଛି, ଖାସ୍ କରି ଆବାସ ଯୋଜନାର ଚିତ୍ର କ'ଣ ଆସୁଛି? ନିଶ୍ଚିତ ପକ୍ଷେ ଚିନ୍ମୟ, ଦେଖନ୍ତୁ ଆପଣ ଯେତେବେଳେ ଆବାସ ଯୋଜନା କଥା ଉଠିଥିଲା, ପୂର୍ବରୁ ବିଜେପି ଜାଣିଥିବେ ରାଜ୍ୟରେ ବ୍ଲକ ସ୍ତରୀୟରେ ଯେଉଁଭଳି ଏବେ ଆନ୍ଦୋଳନ କରିଥିଲା ଯେ ଆବାସ ଯୋଜନାରେ ମହା ଘୋଟାଲା ଅଛି, ଆଉ ଘୋଟାଲାରେ ରାଜ୍ୟ ସରକାର ପୁରାପୁରି ସାମିଲ ଅଛନ୍ତି। ଯେହେତୁକି କେନ୍ଦ୍ର ସରକାର ଯେତେ ପରିମାଣରେ ଆବାସ ଯୋଜନା ଦେଉଛନ୍ତି, ସେଠି ଆସିକି ରାଜ୍ୟ ସରକାର ବାଟମାରଣା କରିଛନ୍ତି। ଯେଉଁମାନେ ପ୍ରକୃତ ହିତାଧିକାରୀ ସେଭଳି ଲୋକଙ୍କୁ ଆବାସ ମିଳିପାରୁନି, ୟାକୁ ନେଇକି ଆଜି ପଶ୍ଚିମ ଓଡ଼ିଶାରେ ବିଜେପି ପକ୍ଷରୁ ସମ୍ବଲପୁର ଆରଡିସି ଅଫିସ୍ ଘେରାଉ କରାଯିବ ବୋଲି ଯାହା ଘୋଷଣା କରିଛି। ବର୍ତ୍ତମାନ ମଧ୍ୟ ଦେଖୁଥିବେ ଯେ ସମ୍ବଲପୁର ବିଜେପି କର୍ମୀ ତଥା ଜିଲ୍ଲା ସଭାପତି ବର୍ତ୍ତମାନ ସମୟରେ ଅଛନ୍ତି। ଯେହେତୁକି ଆଉ କିଛି ସମୟ ପରେ ବା ଦିନ 11ଟାରେ ଯେଉଁ ଘେରାଉ ହେବ ଆରଡିସି ଅଫିସ୍ ପାଖାପାଖି, ଏଥିରେ ପଶ୍ଚିମ ଓଡ଼ିଶାରେ ସମସ୍ତ ଜିଲ୍ଲାର ବିଧାୟକ ରହିବେ, ସାଂସଦ ରହିବେ, ଅନେକ ବିଜେପି କର୍ମୀ ମଧ୍ୟ ରହିବେ। ଘେରାଉ କରାଯିବ ଯେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ମହା ଘୋଟାଲାକୁ ନେଇ ପ୍ରତିକ୍ରିୟା ରଖିବା ଜିଲ୍ଲା ସଭାପତିଙ୍କ। ଦେଖୁଛୁ ଆଜ୍ଞା, ଇଏ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଘୋଟାଲା ତ ପ୍ରକୃତରେ ହେଇଛି, ପଶ୍ଚିମ ଓଡ଼ିଶାରେ ଗୋଟିଏ ବି ଲୋକେ ଘରେ ପାଇନାହାନ୍ତି, ତ ଆଜି ଘେରାଉ କରାଯିବ, କ'ଣ ରହିଛି? ନମସ୍କାର, ଏଇଟା ଦୁଇଟା ବିଷୟବସ୍ତୁ ଅଛେ ଏଇଥେ। ପ୍ରଥମ କଥା ତ ହଉଛେ ପଶ୍ଚିମ ଓଡ଼ିଶାକେ ରାଜ୍ୟ ସରକାର କାଣା ଭାବିଛନ୍ କିଏ ଜାଣେ, କେତେ ବେମତୃ ମନୋଭାବ ରଖିଛନ୍ ସେମାନେ କି ପଶ୍ଚିମ ଓଡ଼ିଶାକୁ ଯେନ୍ 8,17,000 ଘର ଯେନ୍ ଦେଇଛନ୍ ପ୍ରଧାନମନ୍ତ୍ରୀ ଏନେ ଆବାସ ଯୋଜନାରେ ପୁରା ଶୂନ୍ୟ କରିଦେଇଛନ୍ 9ଟା ଜିଲ୍ଲାକୁ, ଆଉ ଗୋଟେ ଯୋଡ଼େ ଜିଲ୍ଲାକୁ 4ଟା, 6ଟା, 8ଟା ହେନ୍ତା ଦେଇଛନ୍। ଆଉ ବହୁତ ଦୁଃଖର କଥା, ଏଟାକେ ଆମେ ପୁରା ନିନ୍ଦା କରୁଛୁ। ତ ଦୁଇ ନମ୍ବର କଥା ହେ କି ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଆପଣମାନେ ଜାଣିଛନ୍ ପୁରା ଓଡ଼ିଶାରେ ବହୁତ ଭୟଙ୍କର ଦୁର୍ନୀତି ହେଇଛେ। ଏ ଦୁର୍ନୀତିକୁ ଆଖି ସାମ୍ନାକୁ ଆଣିବା ଲାଗି ଭାରତୀୟ ଜନତା ପାର୍ଟିର ନେତୃତ୍ୱ ପ୍ରୟାସ କରିଛନ୍, ତଥା ଭାରତୀୟ ଜନତା ପାର୍ଟିରେ ଯେତେବେଳେ କମ୍ପ୍ଲେନ୍ କରିଛନ୍, ପୁରା ଦିଲ୍ଲୀରୁ ଟିମ୍ ମାନେ ଆସିକରି ସେମାନେ ସର୍ଭେ ବି କରିଛନ୍, ତଥା ଅନୁମାନ କରୁଛନ୍, ସେମାନେ ତା ରିପୋର୍ଟ ଦେଇଛନ୍, ସରକାରକୁ ରିପୋର୍ଟ ଦେଇଛନ୍, ହାରାହାରି 1,000 କରୋଡ଼ ଟଙ୍କାର ଏଠି ଦୁର୍ନୀତି ହେଇଛେ। ଏ ଦୁଇଟା ସେଟାକୁ ଆମେ ବିରୋଧ କରୁଛୁ, ତଥା ସେଟାକୁ CBI ତଦନ୍ତ କରବାର୍ ଲାଗି, ତଥା ଏତକ ଇନକ୍ୱାରି କରିକିରି ଯେନ୍ମାନେ ଦୋଷୀ ଅଛନ୍, ସେଟା ଅଫିସର ଥାଇପାରନ୍, ତଳସ୍ତର ଲୋକମାନେ ଥାଇପାରନ୍, କଲେକ୍ଟର ଥାଇପାରନ୍, ଯିଏ ବି ଥିବେ ସେ ଭିତରେ ଦୋଷୀ, ସମସ୍ତଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ, ଏହା ଗୋଟେ ମେନ୍ ପଏଣ୍ଟ ଅଛି। ଆଉ ଦୁଇ ନମ୍ବର ହେଉଛି ଯେଉଁଟା ଆମର ପଶ୍ଚିମ ଓଡ଼ିଶାକେ ଯେଉଁ ପୁରା ନେଗ୍ଲେକ୍ଟ କରିଛନ୍, ସେଟାକୁ ଆମେ ପୁରା ବିରୋଧ କରୁଛୁ। ଚିନ୍ମୟ, ଦେଖୁଥିଲେ ଯାହା ଜିଲ୍ଲା ସଭାପତି କହୁଥିଲେ ସିଧାସଳଖ, ଯେ ଯେଉଁଭଳି ଭାବେ ଏ ଯେଉଁ ଘୋଟାଲା ରହିଛି ବା ପଶ୍ଚିମ ଓଡ଼ିଶାକୁ ରାଜ୍ୟ ସରକାର ଯେତେବେଳେ ଅବହେଳା କରିଛନ୍ତି, ୟାକୁ ନେଇକି ଆଜି ବିଜେପି ସ୍ୱର ଉଠୁଛି, ଆରଡିସି ଅଫିସ୍ ଘେରାଉ କରିବ। ଆପଣ ଜାଣିଥିବେ ଯେ ଯେତେ ପରିମାଣରେ ପଶ୍ଚିମ ଓଡ଼ିଶାକୁ ଘର ଦିଆଯିବା କଥା, ସେହି ପରିମାଣରେ ରାଜ୍ୟ ସରକାର ଘର ଦେଇନାହାନ୍ତି, ଆଉ ଯାହା ମଧ୍ୟ ଆସିଛି ଘର, ଯେଉଁମାନେ ଅଣହିତାଧିକାରୀ ବା ଯେଉଁମାନେ ନ ପାଇବା କଥା ସେଭଳି ଲୋକ ଘର ପାଇଛନ୍ତି, ୟାକୁ ନେଇକି ଆଜି ପୁରାପୁରି ଭାବେ ବିଜେପି ଆରଡିସି ଅଫିସ୍ ଘେରା କରିବ, ରାଜ୍ୟପାଳଙ୍କୁ ଏକ ଦାୟୀପତ୍ର ଦେବ ଆରଡିସିଙ୍କ ମାଧ୍ୟମରେ। ଦେଖିବା ଯଦି କହିବା ଯେ ଆଉ କିଛି ମଳୟ, ବାକି ରହିଲା ଦେଖିବା ପାଇଁ ଯେ ବର୍ତ୍ତମାନ ବିଜେପି ଯେଉଁ ବିକ୍ଷୋଭ କରିବ, ଏ ବିକ୍ଷୋଭର ପ୍ରଭାବ କେତେ ରାଜ୍ୟ ସରକାରଙ୍କ ଉପରେ ପଡ଼ୁଛି, କାରଣ ବାରମ୍ବାର ଆବାସ ଯୋଜନାର ଦୁର୍ନୀତି ହେବା ନେଇକି ମଧ୍ୟ ବିରୋଧୀ ଅଭିଯୋଗ କରୁଛନ୍ତି, ଏବଂ ଆରଟିଆଇ କର୍ମଚାରୀ ମଧ୍ୟ ଅନେକ ତଥ୍ୟ ରଖୁଛନ୍ତି, ଜନସାଧାରଣ ମଧ୍ୟ ଉତ୍ତ୍ୟକ୍ତ ହେଲେଣି, ଅସନ୍ତୋଷ ପ୍ରକାଶ କରୁଛନ୍ତି, କିନ୍ତୁ ସରକାରଙ୍କ ନିଘା ନାହିଁ। ତେବେ ବାସ୍ତବିକ ଦେଖିବାକୁ ବାକି ଯେ ସରକାରଙ୍କ ଉପରେ କ'ଣ ପ୍ରଭାବ ପକାଉଛି। ବହୁତ ବହୁତ ଧନ୍ୟବାଦ ମଳୟ ଆପଣଙ୍କର ତମାମ ସୂଚନା ପାଇଁ।